ଯୋଗାଉଛନ୍ତି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉକ୍ତ ବିପିନ ଭାଇ ଏବଂ ସ୍ୱାଧୀନ ଭାଇ। ମୋ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଶାସନ ଏ ପକ୍ଷରେ କିଛି ପଦକ୍ଷେପ ନେଉନାହାନ୍ତି। ଏହି ମୋର ଉପରେ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ରତ୍ୟେକ ରାଜ୍ୟରୁ କେତେ କେତେ ପଇସା ସବୁ ଆମ ଓଡ଼ିଶାକୁ ଦିଆଯାଇଛି। ଏତେ ପଇସା ଦେଲା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ବି ଦେଖିପାରୁଥିବେ କିଭଳି ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ଏ ଫଟୋଟି ମୁଁ କାଲି ଉଠେଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମେଣ୍ଟ ମାରିଛନ୍ତି। କମେଣ୍ଟ କ'ଣ ମାରିଛନ୍ତି ଯେ କହିଲେ ଯେ ସିଏ ଓଡ଼ିଶା 19 ବର୍ଷ ଶାସନ କଲା ପରେ ବି ତମେ କୌଣସି ମେସିନ୍ ରଖିପାରୁନାହ। ତାକୁ ଉତ୍ତରପ୍ରଦେଶରୁ ଆସି ନେଇକି ଗଲା ପରେ ଯାଇ ଓଡ଼ିଶାରେ ଏବଂ ଓଡ଼ିଶା ଚଳଚ୍ଚିତ୍ରର ଯେତିକି ସୁପରଷ୍ଟାର ଏବଂ ହିରୋ ହିରୋଇନ୍ ସବୁ ରହିଲେ ସେମାନେ ଯେତିକି ପଇସା ଦେଇଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ମୁଁ ଆଉ ଗୋଟେ ନୂତନ ଭିଡ଼ିଓ ନେଇ ଆସିବି। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାପରେ ଆପଣ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଦେଖନ୍ତୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବିପିନ ଭାଇ ଏବଂ ସ୍ୱାଧୀନ ଭାଇ ଏବଂ ତାଙ୍କର ସହକର୍ମୀମାନେ କିଭଳି